Hello, good evening, dear fellas. ମୁଁ ତମର ଇଂଲିଶ ଟ୍ୟୁଟର ପ୍ରାତିଚୀ ତମକୁ ୱେଲକମ୍ କରୁଛି Etuson କୁ। ଆଜି ଆମେ ପଢିବା ମୋର ନବମ ଶ୍ରେଣୀ ଇଂଲିଶ ବୁକ୍ର ନନ୍ ଡିଟେଲ୍ଡ ଟେକ୍ସଟର ଚାପ୍ଟର ନମ୍ବର 1। ଆଉ ଚାପ୍ଟର ନମ୍ବର 1 କ'ଣ ଅଛି? ଦ ଟ୍ରଙ୍କ ଅଫ୍ ଗଣେଶ। ମାନେ ତାଙ୍କର ଯୋଉ ଶୁଣ୍ଢଟା ଥାଏ ସେଟା। ଗଣେଶ ତ ଆମେ ଜାଣିଛେ କିଏ, ତାଙ୍କ ବିଷୟରେ ଏବେ ପଢିବା। ଠିକ ଅଛି, ଚାଲ ଯିବା ଚାପ୍ଟର ଉପରକୁ। The trunk of Ganesha. It was just one of those days when nothing seemed to go right for Govind Maharana. Once again, there was this unhappy incident which kept bothering him. ମାନେ ଏଠି ଆମେ ଗୋବିନ୍ଦ ମହାରାଣା ଜଣେ ଅଛନ୍ତି ତାଙ୍କ ବିଷୟରେ ପଢିବା। କିଛି ଗୋଟେ ଟେନସନ ଲାଗୁଛି, କିଛି ଗୋଟେ ଠିକ ଚାଲିନି ତାଙ୍କ ଲାଇଫରେ ବୋଲି ଲାଗୁଛି। It was just one of those days when nothing seemed to go right for Govind Maharana. Once again, there was this unhappy incident which kept bothering him. Once again, ମାନେ ୟା ପୂର୍ବରୁ ବି ବୋଧେ ସେମିତି ହେଇଥିଲା କିଛି ଗୋବିନ୍ଦ ମହାରାଣାଙ୍କ ସହିତ ଯୋଉଟା ତାଙ୍କୁ ବହୁତ ବଦର କରୁଥିଲା, ମାନେ ତାଙ୍କୁ ବହୁତ ଟେନସନ ଦଉଥିଲା, ତାଙ୍କ ବହୁତ ମାନେ ବହୁତ ଇନସିଡେଣ୍ଟ ଗୋଟେ ହେଇଥିଲା, ତାଙ୍କ ସହିତ କିଛି ଗୋଟେ ଘଟଣା ହେଇଥିଲା ଯୋଉଟା ପାଇଁ ସେ ବହୁତ ଦୁଃଖିତ ଥିଲେ, ତାଙ୍କୁ ବିଲକୁଲ ଭଲ ଲାଗୁନଥିଲା। କିଛି ଗୋଟେ ପୂର୍ବରୁ ବି ହେଇଥିଲା ଆଉ ଆଜି ବି ସେଟା ବାପସ ହେଲା। At sunrise, he finished his bath in the courtyard and took a glass of tea from his wife's hand. ତ ଯେତେବେଳେ ସନରାଇଜ ହେଲା, ସୂର୍ଯ୍ୟ ଯେତେବେଳେ ଆସିବା ଷ୍ଟାର୍ଟ କଲେ, ସେ ସାଙ୍ଗେ ସାଙ୍ଗେ ଯାଇକି ଗାଧେଇ ପଡିଲେ। ମାନେ ସେ ସକାଳୁ ସକାଳୁ ଯାଇକି ଗାଧେଇ ପଡିଲେ। କୋର୍ଟୟାର୍ଡ ମାନେ ତାଙ୍କ ପ୍ରାଙ୍ଗଣରେ, ମାନେ ତାଙ୍କ ଅଗଣାରେ ସେ ଯାଇକିନା ଗାଧେଇବା ଷ୍ଟାର୍ଟ କଲେ। ତାପରେ ଗାଧେଇ ସାରିଲା ପରେ ସେ ତାଙ୍କ ୱାଇଫଙ୍କ ହାତରୁ ଗୋଟେ ଗ୍ଲାସ ଚାହା ନେଇକିନା ପିଇବା ଷ୍ଟାର୍ଟ କଲେ। His fingers suddenly slackened and the glass slipped from his hand. ମାନେ ତାଙ୍କ ସଡନଲି ତାଙ୍କ ହାତରୁ ସେ ଗ୍ଲାସଟା ଏମିତି ଖସିଗଲା। ସ୍ଲାକେନ୍ ମାନେ ଧୀର ଭାବରେ ଏମିତି ହାତଟାରୁ ଖସିଗଲା। ଯୋଉ ଚାହା ପିଉଥିଲେ ନା ଗ୍ଲାସରେ, ସେଇ ଗ୍ଲାସଟା ହଠାତ୍ ଖସିଗଲା। It was his first conscious knowledge of the fear he carried. The superstition haunted him throughout his life. ତ ଏଇଟା ତାଙ୍କର ଫାର୍ଷ୍ଟ କନସିୟସ୍ ନଲେଜ ଥିଲା। ତାଙ୍କର ସାଙ୍ଗେ ସାଙ୍ଗେ ମାନେ ସିନା ସଚେତ ହେଇଗଲେ, କନସିୟସ୍ ମାନେ ସଚେତ ହେଇଗଲେ କି ଏଇଟା ଗୋଟେ, ତାଙ୍କୁ ଗୋଟେ ଡର ଲାଗିଲା କି ଏଇଟା ଗୋଟେ କିଛି ମାନେ ଗୋଟେ କିଛି ଖରାପ ହବ। ଆମେ ଯୋଉ କୁହନ୍ତି କାଚ ଭାଙ୍ଗିଲେ କିଛି ଖରାପ ହୁଏ, କେହି କେହି କୁହନ୍ତି କାଚ ଭାଙ୍ଗିଲେ ବହୁତ ଶୁଭ, ବଟ୍ କେହି କେହି କୁହନ୍ତି କାଚ ଭାଙ୍ଗିଲେ ବହୁତ ଅଶୁଭ ଥାଏ। ତ ସିଏ ଏଇଗୁଡ଼ା ସବୁ ହଉଛନ୍ତି ଗୋଟେ ସୁପରଷ୍ଟିସିୟସ୍ ର ପାର୍ଟ। ଆମେ ସୁପରଷ୍ଟିସନ୍ସ ମାନେ ହଉଛି ଯୋଉଟା ଆମର କଣ କୁହନ୍ତି ତାକୁ, ମାନେ ଯୋଉଟା ନଥାଏ ବଟ୍ ଆମେ ମାନେ ସେଇଟା ଚିନ୍ତା କରିକିନା ବସିଥାଏ, ତାକୁ ସୁପରଷ୍ଟିସନ୍ସ ବୋଲି କୁହନ୍ତି। ତାର ଓଡିଆଟା କଣ ମୋର ଏକ୍ଜାକ୍ଟଲି ମନେ ପଡୁନି। ହଁ, ବଟ୍ ସୁପରଷ୍ଟିସନ୍ସ ମାନେ ଯୋଉଟା ଏକ୍ଜାକ୍ଟଲି ନଥାଏ ବଟ୍ ଆମର ଗୋଟେ ଭ୍ରାନ୍ତ ଧାରଣା ଥାଏ କେମିତି ହୁଏ। ଯେମିତି ବିଲେଇ ରାସ୍ତା କାଟିଗଲେ ଆମେ କୁହିକି ରହିଯିବା, ବିକଜ ଯଦି ଆମେ ସେପଟେ କ୍ରସ୍ କରିକିନା ପଳେଇଲେ ଦେନ୍ କିଛି ଖରାପ ହେଇଯିବ। କି ଘରୁ ବାହାରିଲା ବେଳେ ଯଦି କିଏ ଛିଙ୍କି ଦେଲା ଦେନ୍ ଆମକୁ ଲାଗେ କିଛି ଗୋଟେ ଅଶୁଭ ହବ, ଜବକି ସେମିତି କିଛି ନଥାଏ। ସାଇଣ୍ଟିଫିକାଲି କିଛି କିଛି ଜିନିଷ ପ୍ରୁଭ୍ ହେଇଛି, ବଟ୍ ଏମିତି କିଛି ନଥାଏ କି କିଏ ଯଦି ଛିଙ୍କି ଦଉଛି ଦେନ୍ ତମେ ଯଦି ଯାଉଛ ଘରୁ ବାହାରିକିନା ଦେନ୍ ସେଟା ବହୁତ ଅଶୁଭ। ଏଗୁଡ଼ା ହଉଛି ଗୋଟେ ଗୋଟେ ସୁପରଷ୍ଟିସନ୍ସ ଗୁଡା, ଯୋଉଟା ବିଲିଭ୍ କରିକିନା ଲୋକମାନେ ବହୁତ ହଇରାଣରେ ପଡିଛନ୍ତି। ଯଦି ତମମାନେ ସେମିତି କିଛି ସୁପରଷ୍ଟିସନ୍ସ ବିଲିଭ୍ କରୁଛ ଦେନ୍ ପ୍ଲିଜ୍ ଡୋଣ୍ଟ। ସୁପରଷ୍ଟିସନ୍ସ ଏକ୍ଜିଷ୍ଟ କରେନି। ଆମେ ଆମେ ହଉଛନ୍ତି ସାଇନ୍ସ ଜେନେରେସନର ଛୁଆ, ଯୋଉଟା ପ୍ରୁଭ୍ ହେଲା ଆମେ ସେଇଟା ଜାଣିବା କି ହଁ ଏଇଟା ହଉଛି ଠିକ। ବଟ୍ କିଛି କିଛି ଜିନିଷ ଅଛି, ଏମିତି ନାହିଁ କି ଦେଖ ସାଇନ୍ସ ଇଜ ଅ ଡିଫରେଣ୍ଟ ଥିଙ୍ଗ, ବଟ୍ ଠାକୁର ଅଛନ୍ତି, ଆମେ ଠାକୁରଙ୍କୁ ମାନୁଛେ ସେଇଟା ଠିକ। ବଟ୍ ସାଇନ୍ସ ଯୋଉଟା ପ୍ରୁଭ୍ କରୁଛି ଏଇ ସବୁ ଜିନିଷ ମ୍ୟାଟରରେ ବହୁତ ଜଣ ଏମିତି ସୁପରଷ୍ଟିସନ୍ସ ନାଁରେ ବହୁତ ମର୍ଡର ହେଇଛି। ବାପା ମା ମାନେ ପୁଅ ଆଶାରେ ଝିଅମାନଙ୍କୁ କେତେ ନେଇକିନା ମାରି ଦେଇଛନ୍ତି। କଣ ନା ଯଦି ତମ ଝିଅ ମରିଯାଉଛି ଦେନ୍ ତମର ନେକ୍ସଟ ପୁଅ ହବ। ଲୋକମାନେ ତାର ଫାଇଦା ଉଠେଇକିନା ତମମାନଙ୍କର କେତେ ନୁକସାନ ଯେ କରେଇ ପାରନ୍ତି ସୁପରଷ୍ଟିସନ୍ସର ନାଁରେ, ସେଇଟା ତମମାନେ କେବେ ଭାବି ବି ପାରିବନି। ଯଦି ତମେ ସେତିକି ତମର ବିଲିଭ୍ ହେଇଯାଇଥିବ ନା କି ସୁପରଷ୍ଟିସନ୍ସକୁ ନେଇକିନା, ତମେ ସେଟା ଭାବି ବି ପାରିବନି। ଆଉ ଆମେ ଏଇଥିରୁ ଜାଣୁଛେ କି ଆମର ଗୋବିନ୍ଦ ମହାରାଣା ଯିଏ, ସେ ବି ସୁପରଷ୍ଟିସନ୍ସକୁ ବହୁତ ବିଲିଭ୍ କରନ୍ତି। ତାଙ୍କ ହାତରୁ ଗ୍ଲାସଟା ପଡିଗଲା ଆଉ ତାଙ୍କୁ ଲାଗିବା ଷ୍ଟାର୍ଟ ହେଇଗଲା କି କିଛି ଗୋଟେ ସୁପରଷ୍ଟିସନ୍ସ ଥ୍ରୁ ତାଙ୍କୁ କିଛି ଗୋଟେ ଲାଗିଲା କି କିଛି ଗୋଟେ ଖରାପ ହବାକୁ ଯାଉଛି। ଠିକ ହେଲା। ତ ଏଇଟା ତାଙ୍କୁ, ଏଇ ସୁପରଷ୍ଟିସନଟା ତାଙ୍କୁ ସବୁବେଳେ ହଣ୍ଟ କରେ, ମାନେ ମାନସିକ ଯନ୍ତ୍ରଣା ଦବା ଷ୍ଟାର୍ଟ କରେ।
ସବୁବେଳେ ସେଇଟା ଭାବିକିନା କି ଏଇଟା କିଛି ଏମିତି ହେଲେ କିଛି ଖରାପ ହେଇଗଲା କି ସେମିତି ହେଲେ କିଛି ଭଲ ହେଇଯିବ କି ମୋ ସହିତ ସେଇଟା ଭାବି ଭାବି ସେ ତାଙ୍କ ଦିନଟା ଆଉ ତାଙ୍କ ଥିଙ୍କିଂଟା ସେଇ ଅନୁସାରେ ସେ କରନ୍ତି। Next asla, this day there was a special reason for his gloomy, tensed manner, for it was the third day in succession that such a thing had happened. ଏଟା ଏମିତି ଥରେ ନୁହେଁ, ଏଟା ଏମିତି କେତେ ଦିନ ହେଲାଣି 3 ଦିନରୁ ଏଟା କଣ୍ଟିନ୍ୟୁଅସ୍ ଏମିତି ହଉଛି। ଗ୍ଲୁମି ମାନେ କଣ? ସେ ଯୋଉ ଏତେ ଉଦାସ ଥିଲେ ମାନେ ଉଦାସ ରହିବା ମାନେ ବହୁତ ସ୍ୟାଡ୍ ରହିବା ସେଇଟା ତାଙ୍କର ରିଜନ ଥିଲା ଆଉ ଟେନ୍ସଡ୍ ମ୍ୟାନର୍ଡ ଥିଲେ ମାନେ ବହୁତ ଟେନସନରେ ଥିଲେ ଆଉ ସ୍ୟାଡ୍ ଥିଲେ ବିକଜ ଏଟା ହଉଛି ତାଙ୍କର ଥର୍ଡ ଦିନ କଣ୍ଟିନ୍ୟୁଅସଲି ଥର୍ଡ ଡେ ହେଲାଣି ଏଇଟା ଯୋଉଟାରେ ତାଙ୍କର ଏଇଟା ଏମିତି ଚାଲିଛି ଏମିତି ସୁପରଷ୍ଟିସନ ତାଙ୍କର ମନରେ ଥିଲା କିଛି ନା କିଛି ସବୁଦିନ ହଉଥିଲା ଖରାପ କିଛି ନା କିଛି ହଉଛି ଆଉ ଏଇଟା ଥର୍ଡ ଡେ ଦିନ କଣ ହେଲେ ଫାଇନାଲି ଗ୍ଲାସ ଟା ଭାଙ୍ଗିଗଲା ତ ତାଙ୍କୁ ଆହୁରି ଟେନସନ ହେଇଗଲା କି କଣ ଏମିତି ହବ କଣ ଏମିତି ଖରାପ ହବ ଯେ ମୋ ହାତରୁ ଏମିତି ଏମିତି ଜିନିଷ ସବୁ ହଉଛି। Govind had learned the trade from his father, as had his father from his father's father. The substance art of idol making, the Durgas and Ganeshas and the Shivas. ତ ସେ କଣ ଥିଲେ ସେ ଗୋଟେ ଆଇଡଲ ମେକିଂ କରୁଥିଲେ ମାନେ ସରି ଆଇଡଲ ଏଠି IDOL ହବ ଏଠି ହଉଛି IDOL ଏଇଟା ଆଇଡଲ IDOL ଆଇଡଲ ମେକିଂ ଦ ଦୁର୍ଗାସ୍ ମାନେ ଯୋଉମାନେ ମୂର୍ତ୍ତି ବନାନ୍ତି ତାଙ୍କୁ ଆଇଡଲ ମେକର ବୋଲି କୁହାଯାଏ। ଆଇଡଲ ମାନେ ହଉଛି ମୂର୍ତ୍ତି ଷ୍ଟାଚ୍ୟୁଜ ଯୋଉ ଛୋଟ ଛୋଟ ଥାଏ ତାକୁ ବଡ ଥାଏ ଛୋଟ ଥାଏ ସବୁ ପ୍ରକାର ଥାଏ ତାକୁ ଆଇଡଲ ବୋଲି କୁହାଯାଏ। ତ ସେ ତାଙ୍କ ବାପାଙ୍କ ଠାରୁ ଶିଖିଥିଲେ ତାଙ୍କ ବାପା ତାଙ୍କ ବାପାଙ୍କ ଠାରୁ ଶିଖିଥିଲେ ତାଙ୍କ ବାପାଙ୍କ ବାପାଙ୍କ ଠାରୁ ଶିଖିଥିଲେ ଏମିତି ମାନେ ତାଙ୍କର ଏଇଟା ଜେନେରେସନରୁ ତାଙ୍କର ଏଇ ବିଜନେସ ଟା ଚାଲି ଆସିଛି। ସେମାନେ ଦୁର୍ଗାଙ୍କର ମୂର୍ତ୍ତି ବନାନ୍ତି ଗଣେଶଙ୍କର ମୂର୍ତ୍ତି ବନାନ୍ତି ଆଉ ଶିବାଙ୍କର ମୂର୍ତ୍ତି ବନାନ୍ତି ସମସ୍ତଙ୍କ ସବୁ ଠାକୁର ମାନଙ୍କର ମୂର୍ତ୍ତି ସେ ବନଉଥିଲେ ତ ଗୋବିନ୍ଦ ମହାରାଣା ସବୁ ପୁରା ଛୁଆରୁ ଶିଖି ଆସିଛନ୍ତି ତାଙ୍କ ବାପାଙ୍କ ଠାରୁ। ନେକ୍ସଟ ଦେଖିବା କଣ ହେଲା। Perhaps I have no right, he told his wife, to meddle with the private lives of God. That is why they are angry. Perhaps I have been of late using my past too carelessly, and the icons I have been making are not exactly those my father would have made in his time. ତ ସେ କଣ କହିଲେ ସେ ତାଙ୍କ ସ୍ତ୍ରୀ ସହିତ କଥା ହେଇକିନା କହିଲେ କି ମୋର କିଛି ଅଧିକାର ନାହିଁ ଏମିତି ଠାକୁର ମାନଙ୍କର ପର୍ସନାଲ ଲାଇଫ ସହିତ ଏମିତି ଖେଳିବାର ତାଙ୍କ ପ୍ରାଇଭେଟ ଲାଇଫ ଭିତରେ ପଶିବାର ମୋର କିଛି ଅଧିକାର ନାହିଁ ଟୁ ମେଡଲ ୱିଥ ହିଜ ପ୍ରାଇଭେଟ ଲାଇଫ ମାନେ ଇଣ୍ଟରଫେୟାର କରିବାର କିଛି ମତେ ଅଧିକାର ନାହିଁ। ଦ୍ୟାଟ୍ ଇଜ ୱାଇ ଦେ ଆର୍ ଆଙ୍ଗ୍ରି ସେଥିପାଇଁ ବୋଧେ ସେମାନେ ବହୁତ ରାଗି ଯାଇଛନ୍ତି ଆଉ ଏମିତି ଏମିତି ସବୁ ଜିନିଷ ହଉଛି ମୋ ଦ୍ୱାରା 3 ଦିନ ହେଲାଣି। Perhaps I have been of late using my past too carelessly, and the icons I have been making are not exactly those my father would have made in his time. ତ ମୋ ବାପା ଯେମିତି ବନେଇବା କଥା ମୁଁ ବୋଧେ ସାୟଦ ସେମିତି ବନଉନି ମୁଁ ବୋଧେ ବହୁତ ମୁଁ ମୋର ଯୋଉ କାବିଲିୟତଟା ଅଛି ଯୋଉ ମତେ ମୋ ବାପା ଶିଖେଇ ଯାଇଛନ୍ତି ଯୋଉଟା ବନେଇବାର ମୂର୍ତ୍ତି ବନେଇବାର ମୁଁ ବୋଧେ ତାଙ୍କର ଠିକ ସେ କେୟାର ନେଇ ପାରୁନି ମୁଁ ତାକୁ ବୋଧେ ଠିକ ସେ ଗଢି ପାରୁନି କରିପାରୁନି ଯୋଉଟା ପାଇଁ ଠାକୁରମାନେ ରାଗି ଯାଉଛନ୍ତି। ତମେ ଯଦି ଆମର ଯେମିତି ଅ ସପୋଜ ଆମର ହଉଛନ୍ତି ଜଗନ୍ନାଥଙ୍କର ଏମିତି ନାହିଁ ହାତ ହାତ ନାହିଁ କିଛି ନାହିଁ ତ ସିଏ ଯଦି ତାଙ୍କ ହାତ ବନେଇଦେଲେ କି ତାଙ୍କ ଫେସ ର ସେପ ଚେଞ୍ଜ କରିଦେଲେ ଦେନ୍ ତମେ ତମର ମୂର୍ତ୍ତି ଯଦି ତମ ଡ୍ରଇଂ ଯଦି କିଏ ବନଉଛ ଆଉ ତମ ମୁହଁର ପୁରା ତମ ମୁହଁ ପତଳା ଅଛି ବଟ ତୁମକୁ ମୋଟା ବନେଇ ଦେଇଛି କି ତମ ମୁହଁ ମୋଟା ଅଛି ବଟ ସେ ତମକୁ ପତଳା ବନେଇ ଦେଇଛି ଦେନ୍ ତମେ ଚିଡିବନି ତମେ ଗୋଟେ କାର୍ଟୁନ ଭଳିଆ ଦେଖାଯିବନି। ତ ସେଥିପାଇଁ ସେ ବି ଭାବୁଥିଲେ କି ବୋଧେ ମୁଁ ବୋଧେ କଣ ବନେଇବାରେ ଭୁଲ ଭାଲ କଣ ହେଇଯାଇଛି ଯୋଉଟା ପାଇଁ ଠାକୁରମାନେ ରାଗୁଛନ୍ତି ମୋ ଉପରେ ଆଉ ସେଇ ଦ୍ଵାରା ମୋର ଏମିତି 3 ଦିନ ହେଲାଣି କିଛି ନା କିଛି ଭୁଲ ହେଇଚାଲିଛି। Sulochana looked at her husband with frightened eyes. Perhaps he was right, she thought. Maybe he was growing older and his hands and eyesight were not as strong as before. You must be tired working without a break, she said, her words betraying her simplicity. ତ ସୁଲୋଚନା ତା ହଜବେଣ୍ଡ କୁ କଣ ପୁରା ଏମିତି ଆଖିରେ ଏମିତି ଡର ଡର ହେଇକିନା କଣ କହିଲା କି ବୋଧେ ସେ ଠିକ କହୁଛନ୍ତି ବିକଜ ସେ ବୁଢା ହେଇଗଲେଣି ତାଙ୍କ ହାତ ଆଖି ସାଇଡ ସବୁ କମି କମି ଗଲାଣି ସାୟଦ ସେଥିପାଇଁ ସେ ଆଗ ଭଳିଆ ଆଉ କାମ କରିପାରୁନାହାନ୍ତି ଆଉ ମୂର୍ତ୍ତି ବନେଇବାରେ କିଛି ପ୍ରୋବ୍ଲେମ ହଉଛି।
You must be tired working without a break. She said, her eyes betraying her simplicity. ତାପରେ ସେ କଣ କହିଲେ ତାଙ୍କ ହଜବେଣ୍ଡ ଥିଲେ ତ ସେ ତାଙ୍କୁ ବୁଝେଇବା ଚକ୍କରରେ କହିଲେ କି ସେ କିନ୍ତୁ ଜାଣୁଥିଲେ କି ସେ ବୁଢା ହେଲାଣି ସାୟଦ ସେଥିପାଇଁ ତାଙ୍କ ହାତ ତାଙ୍କ କାମ ସହିତ ସପୋର୍ଟ କରୁନି ବଟ୍ ସେ କଣ କହିଲେ ତାଙ୍କୁ ବୁଝେଇବା ପାଇଁ କି ବୋଧେ ତମେ ବହୁତ ଟାଇମ ହେଲାଣି ପୁରା କାମ କରିଚାଲିଛ ନା ତ ତମେ ବ୍ରେକ୍ ବି ନେଇନ ସାୟଦ ସେଇଥିପାଇଁ ତମେ ବହୁତ ଟାୟାର୍ଡ ହେଇଯାଇଛ ଆଉ ସେଇଟା ପାଇଁ ତମର ଏମିତି ସବୁ ଭୁଲ ଭାଲ ହଉଛି ବଟ୍ ସିଏ ଯୋଉଟା କହୁଥିଲା ତାର ମାନେ ଯୋଉଟା କହୁଥିଲେ ତାଙ୍କ ୱାଇଫ ଯୋଉଟା କହୁଥିଲେ ସେଇଟା ତାଙ୍କର ସିମ୍ପ୍ଲିସିଟିକୁ ବିଟ୍ରେ କରୁଥିଲା ମାନେ ସେଇଟା ମ୍ୟାଚ୍ କରୁନଥିଲା ସେ ଯୋଉଟା କହୁଥିଲା ସେଟା ଯୋଉଟା ଭାବୁଥିଲେ ସେଇଟା ତାଙ୍କର ସେଇଟା ବିଲକୁଲ ମ୍ୟାଚ୍ କରୁନଥିଲା You know what date is? He studied her for a moment and continued. And I am already late on the large Ganesha. ତ ସେ କଣ କହିଲେ ପଚାରିଲେ କି ତ ଜଣା ଅଛି ତ ଆଜି କୋଉ ଡେଟ୍ ଆଜି କୋଉ ବାର କୋଉ ତାରିଖ ତତେ ଜଣା ଅଛି ତ ସେମିତି 2 ମିନିଟ୍ ତାଙ୍କୁ ଦେଖିଲେ ତାପରେ ପୁଣି କହିବା ଷ୍ଟାର୍ଟ କଲେ କି ମୁଁ ଜାଣିଛୁ ମୁଁ ସେମିତି ବି ବହୁତ ଲେଟ୍ ହେଇଗଲାଣି ଯୋଉ ବଡ ଗଣେଶଙ୍କର ମୂର୍ତ୍ତିଟା ମୁଁ ବନଉଛି ତା ପାଇଁ ମୁଁ ସେମିତି ବି ବହୁତ ଲେଟ୍ ହେଇଗଲାଣି what had gone wrong ସେ ପୁରା ଏମିତି ନା ବୁଝି ପାରୁନଥିଲେ କି କଣ ଏମିତି ଭୁଲ କରିଦେଇଛି ଯୋଉ ଦ୍ୱାରା ପୁରା ଏମିତି ମୂର୍ତ୍ତିଟା ଠିକ ସେ ବନି ପାରୁନି ସେ ବହୁତ ଟେନ୍ସଡ ଥିଲେ କି କାହିଁକି ମୂର୍ତ୍ତିଟାକୁ ମୁଁ ଠିକ ସେ ବନେଇ ପାରୁନି he could not understand making an image was child play for him only in this case the idol was somewhat larger than the most the trunk a little heavier a trifle longer than that was all ତ ସିଏ କଣ କହିଲେ କି ଯେତେ ଯୋଉ ଗଣେଶଟା ଯୋଉ ବନଉଛନ୍ତି ସେଇଟା ଏମିତି ମୂର୍ତ୍ତି ବନେଇବାଟା ତାଙ୍କର ଛୁଆ ଦିନରୁ ସେ କରୁଛନ୍ତି ତ ତାଙ୍କ ପାଇଁ ଏଇଟା ଗୋଟେ ଛୁଆ ଖେଳ ଭଳିଆ ତାଙ୍କ ମୂର୍ତ୍ତି ବନେଇବାଟାକୁ ତାଙ୍କୁ ଗୋଟେ ଛୁଆ ଖେଳ ଭଳିଆ ଲାଗେ ବଟ୍ ଏଇ କେସରେ ସେ ବୁଝି ପାରୁନଥିଲେ କି କାହିଁକି ଏମିତି ହଉଛି ଏଇ ଯୋଉ ମୂର୍ତ୍ତିଟା ବନଉଛନ୍ତି ସେଇଟା ଟିକେ ମାନେ ଯୋଉ ଆଗ ମୂର୍ତ୍ତି ଯୋଉ ବନେଇଥିଲେ ଏଇ ମୂର୍ତ୍ତିଟା ସେ ଅପେକ୍ଷା ଟିକେ ବେଶୀ ବଡ ଅଛି ଅବଶ୍ୟ ଆଉ ତାଙ୍କର ଯୋଉ ଶୁଣ୍ଢ ଅଛି ତାଙ୍କ ପୁରା ଟ୍ରଙ୍କଟା ସେଟା ଟିକେ ବେଶୀ ହେଭି ଅଛି ବାକି ଯେତେ ବେଶୀ ବଡ ସେତେ ବେଶୀ ଭୁଲ ହବ ସେତେ ବେଶୀ ଟ୍ରାଇଫଲ ହବ ମାନେ ସେତେ ବେଶୀ ଭୁଲ ବାହାରିବାର ସମ୍ଭାବନା ଅଛି ତ ସେଇଟା ପାଇଁ ସାୟଦ ତାଙ୍କର ଭୁଲ ଭାଲ ହଉଥିଲା ମିଷ୍ଟେକ୍ ହଉଥିଲା ଆଉ ସେ ବନେଇ ପାରୁନଥିଲେ Perhaps the clay he had been using was just that measure short of its adhesive quality, which makes for a smooth, tight binding, but it was same clay he had been using for years for innumerable images he had perfected and sold. बट ସେ ସେଇଟା ବି ବୁଝିପାରୁନଥିଲେ ସେ ତାଙ୍କୁ ଲାଗୁଥିଲା ସାୟଦ ସେ କ୍ଲେରେ କିଛି ପ୍ରୋବ୍ଲେମ ଅଛି ବଟ୍ ସେଇଟା ତ ସେ ଆଗରୁ ବି ୟୁଜ କରୁଥିଲେ ସାୟଦ ଅଠାରେ କିଛି ଅଠା କ୍ୱାଲିଟିରେ କିଛି ପ୍ରୋବ୍ଲେମ ଅଛି ବଟ୍ ସେଗୁଡା ତ ସେ ସବୁ ଆଗରୁ ୟୁଜ କରୁଥିଲେ ଯୋଉଟା ସବୁବେଳେ ସ୍ମୁଥ ଆଉ ଟାଇଟ୍ ବାଇଣ୍ଡିଂରେ ମାନେ ସବୁବେଳେ ଏକାଠି ଏମିତି ଜଏଣ୍ଟ କରିକିନା ରଖେ but it was same clay he had been using for years for innumerable images he had perfected and sold then ସେ କଣ କଲେ କି ସେଇ କ୍ଲେଟା ସେ ବହୁତ ବର୍ଷ ହେଲାଣି ତ ୟୁଜ କରୁଛନ୍ତି ଆଉ ସେଥିରେ ସେ ବହୁତ ଇମେଜେସ୍ ବନେଇଛନ୍ତି ବହୁତ ସାରା ଆ, ମୂର୍ତ୍ତି ବନେଇଛନ୍ତି ବହୁତ ସାରା ବନେଇକିନା ସୋଲ୍ଡ ବି କରିଛନ୍ତି ତ then by the sudden tear at the point where the elephant trunk took a turn and swung gently downward. Was the weight too heavy for the clay mold of the image's face to support it? Was the weight too heavy for the clay mold of the images to support? So Lochna didn't want to question him about his work, for she knew that he was one of the best image makers in the whole valley. ତ ସଡନଲି ତାଙ୍କର ସେଟା ଚେଞ୍ଜ ହେଇଗଲା କି ଏଲିଫେଣ୍ଟ ଟଙ୍ଗଟା ଯେତେବେଳେ ତାଙ୍କ ଶୁଣ୍ଢଟା ଥିଲା ସେଟା ଏମିତି ତ ଡାଉନୱାର୍ଡ ଏମିତି ଆରାମସେ ଝୁଲିକିନା ରହୁଥିଲା ଦେନ୍ ୟା ଦେହରେ କଣ ପ୍ରୋବ୍ଲେମ ହଉଛି ଏଥିରେ ଟିକେ ବେଶୀ କ୍ଲେ ହେଇଯାଇଛି କି ବେଶୀ ଓଜନ ହେଇଯାଇଛି କି ଯୋଉଟା ପାଇଁ ତାଙ୍କ ଫେସ୍ ଟା ଅଲଗା ହେଇଯାଉଛି ଆଉ ତାଙ୍କୁ ସପୋର୍ଟ ମିଳୁନି Was the weight too heavy for the clay mold to the images to face it to support it? ତାପରେ ସୁଲୋଚନା କଣ ଭାବିଲେ କି ସିଏ ତାଙ୍କ ହଜବେଣ୍ଡକୁ ଏମିତି କ୍ୱେଶ୍ଚନ କରିବା ପାଇଁ ଚାହୁଁନଥିଲେ ବିକଜ ସିଏ ଜାଣିଥିଲେ କି ସେ ବହୁତ ପୁରୁଣା ୱାର୍କର ଥିଲେ ଆଉ ସେ ବହୁତ ଦିନ ହେଲାଣି କାମ କରୁଛନ୍ତି ମୂର୍ତ୍ତି ବନଉଛନ୍ତି ଛୁଆ ଦିନରୁ ତ ତାଙ୍କ ପାଇଁ ସେଇଟା କିଛି ବଡ କଥା ନଥିଲା ବଟ୍ ଯେହେତୁ ସେ ଟିକେ ଟିକେ ବୁଢା ହେଇ ଆସିଲାଣି ସେଥିପାଇଁ ତାଙ୍କର ପ୍ରୋବ୍ଲେମ ହଉଥିଲା କାମ କରିବା ପାଇଁ ବଟ୍ ସେ ସମସ୍ତଙ୍କଠୁ ଜାଣିଛନ୍ତି କି ସମସ୍ତଙ୍କଠୁ ଶୁଣିଛନ୍ତି କି ତାଙ୍କ ହଜବେଣ୍ଡ ସେ ଏରିଆର ବେଷ୍ଟ ଆଇଡଲ ମେକର ଥିଲେ ସେ ପୁରା ହୋଲ ଭ୍ୟାଲିର ସେ ସେଇଠି ବେଷ୍ଟ ଆଇଡଲ ମେକର ଥିଲେ ଗୋବିନ୍ଦ ମହାରାଣା's image it's hard to find better work than his
She had heard the townsfolk often say he was one of the few excellent craftsmen left, and she nursed her pride in secret. ତ ସେଇଟା ସେ ଶୁଣିଛନ୍ତି ପୁରା ଟାଉନ୍ସ ୱାର୍କ ମାନେ ପୁରା ତାଙ୍କ ଯୋଉ ସିଟି ଅଛି ସେଇ ସିଟିରେ ଯେତେ ଲୋକ ଅଛନ୍ତି ତାଙ୍କଠୁ ସେ ଶୁଣିଥିଲେ କି ଇଏ ହଉଛନ୍ତି ୱାନ୍ ଅଫ୍ ଦ ଏକ୍ସିଲେଣ୍ଟ କ୍ରାଫ୍ଟସମ୍ୟାନ ମାନେ କାରିଗର ଇଏ ହଉଛନ୍ତି ସେଇ ଏରିଆର ବହୁତ ଗୋଟେ ଭଲ କାରିଗର ଆଉ ଏଇଟା ସେ ଜାଣିଛନ୍ତି ଆଉ ସେ ବହୁତ ଗର୍ବର ସହକାରେ ସେଟା ସେ ସ୍ୱୀକାର କରନ୍ତି କି ଗୋବିନ୍ଦ ମହାରାଣା ସେଇ ଏରିଆର ବହୁତ ଭଲ କ୍ରାଫ୍ଟସମ୍ୟାନ ଥିଲେ ମାନେ କାରିଗର ଥିଲେ. And yet some inner voice hammered at her. Was it because he had asked for a better price, a rather exorbitant one, than what was considered reasonable for an image of that size? ତାଙ୍କ ବାକି ଗୋଟେ ଭଏସ୍ ତାଙ୍କ ମୁଣ୍ଡରେ ସବୁବେଳେ ଚାଲିଥିଲା କି କଣ ପ୍ରୋବ୍ଲେମ ରହିଗଲା କଣ ଏମିତି ହେଇଗଲା କି ତାଙ୍କର ଏଇ କାମଟା ହଉନି କଣ ସେ ଏଇ ଇମେଜ ପାଇଁ ବେଟର ପ୍ରାଇସ୍ ମାଗୁଥିଲେ ବେଶୀ ପଇସା ଚାର୍ଜ କରୁଥିଲେ କି ନା ଅତ୍ୟଧିକ ଚାର୍ଜ କରିବା ଦ୍ୱାରା ତାଙ୍କର ଏଇଟା ଏମିତି ପ୍ରୋବ୍ଲେମ ହଉଥିଲା କି ଦେନ୍ what was considered reasonable for an image of that size? She was convinced that her husband was a righteous man, but wasn't it possible that his seeming greed had angered the unknown? But ସେ ସେଇଟା ବି ଭାବୁଥିଲେ କି ତାଙ୍କ ଯୋଉ ସେଇ ଯୋଉ ଏତେ ରାଗୁଛନ୍ତି କି ତାଙ୍କର ଯୋଉ ଏତେ ଗ୍ରିଡ୍ ଅଛି ଯୋଉଟା ତାଙ୍କର ବହୁତ ଏମିତି ଲୋଭ ଅଛି ଯୋଉଟା ସେ ସେଇଟାକୁ ନେଇକିନା ବେଶୀ ଚାର୍ଜ କରିଦେଲେ କି ବେଶୀ ପଇସା ଇଏ କରିଦେଲେ କି ବଟ୍ ସେ ଜାଣିଥିଲେ କି ସେ ଗୋଟେ ରାଇଚିୟସ୍ ମ୍ୟାନ୍ ବୋଲି ସେ ଗୋଟେ ଭଲ ମଣିଷ ବୋଲି ସେ ଜାଣିଥିଲେ ତ ତାଙ୍କ ହଜବେଣ୍ଡ ଗୋଟେ ଭଲ ମଣିଷ ବୋଲି ସେ ଜାଣିଥିଲେ ବଟ୍ ଷ୍ଟିଲ୍ ସେ କନଫ୍ୟୁଜ ଥିଲେ କି କଣ ଏମିତି ପ୍ରୋବ୍ଲେମ ହେଇଗଲା ବେଶୀ ପଇସା ଚାର୍ଜ କରିଦେଲେ ବିକଜ ଇଏ ହଉଛନ୍ତି ଗୋଟେ ଗ୍ରିଡି ଗୋଟେ ଲୋଭୀ ମଣିଷ ସେଇଟା ଭାବିକିନା ସେ ସେଇଟା ସେଇ ଭଏସଟା ତାଙ୍କର ହ୍ୟାମର କରୁଥିଲେ ସେଇଟା ହିଁ ତାଙ୍କୁ ବାର ବାର ଆସୁଥିଲେ କି କଣ ଏମିତି ପ୍ରୋବ୍ଲେମ ହେଇଗଲା ଠିକ ଅଛି ନେକ୍ସଟ ଆସିବା ଆମର କ୍ୱେଶ୍ଚନ ଆନ୍ସର୍ସ ଉପରେ soon after his bath what did Govind Maharana do? Soon after his bath Govind Maharana took a glass of tea from his wife's hand. Why was he anxious in the morning? He was anxious in the morning because it was the third day in succession that such unhappy incident had occurred. Okay, what was Govind Maharana's trait? ସେ କଣ କରୁଥିଲେ ସେ idol making କରୁଥିଲେ idol making was Govind Maharana's trait. What was bothering him since last 3 days? The unhappy incident that continued for 3 days was now bothering him. Worried Govind Maharana gave reasons for the breaking of the trunk. What were they? Govind Maharana thought that perhaps he had been using his pass uselessly or the icons he had been making was not exactly as his father had done in his time. ତାଙ୍କ ବାପା ଯେମିତି ବନଉଥିଲେ ସାୟଦ ସେ ସେମିତି ବନେଇ ପାରୁନାହାନ୍ତି ଯୋଉଟା ପାଇଁ ମୂର୍ତ୍ତିଟା ଠିକ ସେ ବନୁନି ସାୟଦ ସେ ତାଙ୍କ ପାୱାରଟାକୁ ମିସୟୁଜ କରୁଛନ୍ତି ଆଉ ଠିକ ସେ କରୁନାହାନ୍ତି ଆଉ ସେଇଟା ସେ ଭାବୁଥିଲେ କି ଟ୍ରଙ୍କଟା ବାର ବାର ଭାଙ୍ଗି ଯାଉଛି ତାର ରିଜନ ଏଇଟା ବୋଲି Next asla, Sulochana did not want to question him for his work. What is the reason behind this? Sulochana knew that her husband was one of the best image makers in the whole valley, so she did not want to question him for his work. What thoughts did come to Sulochana's mind when the trunk broke again on the third day? Third day ଦିନ ପୁଣି ଯେତେବେଳେ ଭାଙ୍ଗିଗଲା କଣ ମୁଣ୍ଡରେ ଆସିଲା ସୁଲୋଚନାଙ୍କର? When the trunk broke again on the third day, Sulochana thought that whether Govind had asked for an exorbitant price for the idol and whether his seeming greed had angered the unknown. ଯୋଉମାନେ ତାଙ୍କୁ ଜାଣି ନାହାନ୍ତି ସେମାନେ ରାଗି ଗଲେ କି ବିକଜ ସେ ବହୁତ ଟିକେ ଗ୍ରିଡି ଥିଲେ ବହୁତ ସେଲଫିଶ ଥିଲେ ଟିକେ ଲୋଭୀ ଥିଲେ ଆଉ ସେ शायद ସେ ଯୋଉ ମୂର୍ତ୍ତି ପାଇଁ ବେଶୀ ପଇସା ଚାର୍ଜ କରୁଥିଲେ. Do you think Govind Maharana had become old and his hands and eyes were not strong enough to prepare the day for the idol? Is there some supernatural power playing the trick? No, we don't think Govind Maharana had become old and his hands and eyes were not strong enough to prepare the idol. No, there was no supernatural power playing the trick. Alright, next asla difficult words. Incident ମାନେ ଘଟଣା. Bothering ମାନେ ହଇରାଣ କରିବା. Courtyard ମାନେ ପ୍ରାଙ୍ଗଣ. Slackened ମାନେ ଧୀର. Conscious ମାନେ ସଚେତ. Supernatural ମାନେ ଅଲୌକିକ ଶକ୍ତି. Haunted ମାନେ ମାନସିକ ଯନ୍ତ୍ରଣା. Gloomy ମାନେ ଉଦାସ. Succession ମାନେ ଉତ୍ତରାଧିକାରୀ. Idol making ମାନେ ପ୍ରତିମା ତିଆରି. Medal ମାନେ ବିନା ଅନୁମତିରେ.
ट्राइफल माने त्रुटि, अडेसिव माने अठा, क्राफ्ट्समैन माने कारीगर, एक्सॉर्बिटेंट माने अत्याधिक। तो ये आमर ये फर्स्ट पार्ट भी शेष होची। नेक्स्ट आमर अपकमिंग जल्दी आसीजिवो सेकेंड पार्ट टा। और तब तक ठीक से रहिबो, ठीक से केयर नबो, भल से पढ़िबो।